नमस्कार बंधुମାନେ ଆପଣ କେବେ ଭାବିଛନ୍ତି କି କାହିଁକି କେତେକ ଲୋକ ସବୁ କ୍ଷେତ୍ରରେ ସଫଳ ହୁଅନ୍ତି ଆଉ କେତେକ ଲୋକ ଏତେ ପରିଶ୍ରମ କଲେ ମଧ୍ୟ ସେ ପଛରେ ରହିଯାଆନ୍ତି। ଆଜି ଆମେ ଜାଣିବା ସଫଳ ଲୋକଙ୍କ ସେହି ଗୁପ୍ତ ରହସ୍ୟ ଯାହା ତାଙ୍କୁ ସାଧାରଣ ଲୋକଠାରୁ ଅଲଗା କରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏକ କଥା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ପ୍ରଥମ ରହସ୍ୟଟି ହେଉଛି ସଫଳ ଲୋକଙ୍କ ପାଖରେ ସବୁବେଳେ ସ୍ପଷ୍ଟ ଲକ୍ଷ୍ୟ ଥାଏ। ସେମାନେ ଜାଣନ୍ତି ମୋତେ କ'ଣ ଚାହିଁଛି ଓ କାହିଁକି ଚାହିଁଛି। ଲକ୍ଷ୍ୟ ନଥିଲେ ଜୀବନ ହେଉଛି ଦିଗବିହୀନ ନୌକା ପରି। ଆଜି ନିଜକୁ ପଚାରନ୍ତୁ, ମୋ ଜୀବନର ଲକ୍ଷ୍ୟ କ'ଣ? ଦ୍ୱିତୀୟ ରହସ୍ୟଟି ହେଉଛି ସଫଳ ଲୋକ ମୁଡ୍ ଦେଖି କାମ କରନ୍ତି ନାହିଁ, ସେମାନେ ଶିସ୍ତ ଦେଖି କାମ କରନ୍ତି। ମନ ନ ଚାହିଁଲେ ମଧ୍ୟ କାମ କରିବାକୁ ସେମାନେ ଆଗଭର ହୋଇ ରହିଥାନ୍ତି। ଶିସ୍ତ ହିଁ ହେଉଛି ସ୍ୱପ୍ନକୁ ସତ୍ୟ କରିବାର ସେତୁ। ରହସ୍ୟ ନମ୍ବର 3ଟି ହେଉଛି ସଫଳ ଲୋକ ବିଫଳତାକୁ ଡରନ୍ତି ନାହିଁ, ସେମାନେ ଏହାକୁ ଶିକ୍ଷା ଭାବେ ନିଅନ୍ତି। ବିଫଳତା ହେଉଛି ସଫଳତାର ପ୍ରଥମ ସିଢ଼ି। ସେ ଡରିଯାଏ, ସେ ହାରିଯାଏ, ସେ ଶିଖେ ଓ ସେ ଜିତିଯାଏ। ରହସ୍ୟ ନମ୍ବର 4ଟି ହେଉଛି ସଫଳ ଲୋକ ସମୟକୁ ଟଙ୍କା ଠାରୁ ବେଶୀ ମୂଲ୍ୟ ଦିଅନ୍ତି, କାରଣ ଟଙ୍କା ପୁଣି ଆସିପାରେ କିନ୍ତୁ ସମୟ କେବେ ବି ନୁହେଁ। ପ୍ରତିଦିନ 24 ଘଣ୍ଟା କିଏ ସଫଳ ହୁଏ, କିଏ ବିଫଳ, ଫରକ କେବଳ ବ୍ୟବହାରରେ। ରହସ୍ୟ ନମ୍ବର 5ଟି ହେଉଛି ସଫଳ ଲୋକ ପ୍ରଥମେ ନିଜ ଉପରେ ବିଶ୍ୱାସ କରନ୍ତି। ଲୋକ କହିବେ ତୁମେ ପାରିବ ନାହିଁ, କିନ୍ତୁ ସେମାନେ କହନ୍ତି ମୁଁ ନିଶ୍ଚିତ ପାରିବି। ଆସ୍ଥା ହେଉଛି ସଫଳତାର ପ୍ରାଣ ଶକ୍ତି। ବନ୍ଧୁମାନେ, ସଫଳତା କୌଣସି ଯାଦୁ ନୁହେଁ, ଏହା ହେଉଛି ଛୋଟ ଛୋଟ ଠିକ୍ ନିଷ୍ପତ୍ତିର ଫଳ। ଆଜିଠାରୁ ଆରମ୍ଭ କରନ୍ତୁ ନିଜ ଜୀବନର ସଫଳ କାହାଣୀ। ନମସ୍କାର।